ସାଙ୍ଗମାନେ ଆସନ୍ତୁ ଦେଖିବେ ଆମର ଆଜି ମାଛର ଦେଶୀ ଘରୋଇ ଷ୍ଟାଇଲର ରେସିପି। ଠିକ୍ ଅଛି, ଆପଣମାନେ ନିଜ ଘରେ ତିଆରି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଯେ ଆମର ହେଉଛି ସୋରିଷ ଟିକେ, ଜିରା ଟିକେ, ଲଙ୍କା, ଅଦା ଟିକେ, ପିଆଜ ଟିକେ ଆମର ବଟା ହେଇଗଲା। ଠିକ୍ ଅଛି, ବୋଉ ଆମର ବାଟି ଦେଉଛନ୍ତି ଶିଳରେ ପୁରା ଦେଶୀ ଷ୍ଟାଇଲର। ବୋଉକୁ ଆମର ଭୋକ ଲାଗିଲାନି, ସେଥିପାଇଁ ଯେ ହାତ ସାଫ୍ କରିକି ଖାଇଦେବୁ ଲାଗେ ପ୍ରବଳ ଭୋକ ଆମ ପୁଅକୁ। ମାଛ ବଟା ହେଇଗଲା, ମସଲା ବି ରେଡ଼ି ହେଇଗଲା ଆମର। ତେଲ ଚୁଲି ଲଗେଇବା। ଠିକ୍ ଅଛି, ତେଲ ଦେଇକି ଗୋଟେ ମାଛ ପିଆଜ ଦେବ ହେଲା କି, ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ବେଶୀ ଜାଳିବେନି, ମନେ କରିଥିଲେ ହାଲକା ହାଲକା ଜାଳିବେ। ଠିକ୍ ବ୍ରାଉନ୍ କଲର୍ ଆସିବ, ସେଥିରେ ଲଙ୍କା 3 କଞ୍ଚା ଲଙ୍କା ଦେଲେ କ'ଣ ଟିକେ ସ୍ପାଇସିଟା ଟିକେ ଅଧିକ ହେବ। ତାପରେ ଯେଉଁ ବଟା ହେଇଥିବା ମସଲାକୁ ପକାଇଦେବା। ଆମେ ଏଥିରେ ଆଡ଼୍ କରୁଛୁ ସୁଜନା ଛୁଇଁ, ସେଟା ପୁଣି ଦେଶୀ ପୁରା ହେଲା କି। ଦେଖନ୍ତୁ ମସଲା ଟିକେ କଷା ହେଇଗଲା, ପୁଣି ଆମେ ବିଲାତି ପକାଇଦେଲୁ, ସେଟାକୁ ପୁରା ଭାଜିବା ଭଲସେ। ଭଜା ଆମର ଚାଲିଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ, ଫିସ୍ ମସଲା ଟିକେ ଦେଇଦେଲି। ତାପରେ ପୁରା ଭାଜିବି। ଆଉ ଭାଜିଲେ କାହିଁକି ନା ମାନେ ଗୋଟେ ଅଲଗା ଟାଇପ୍ ସ୍ମେଲ୍ ଆସିବ ହେଲା କି। ପୁରା ଭାଜି ଦିଆଗଲା, ଯଦି ଲାଗି ଆସ ତ ପାଣିଟା ଦେଇଦେବା। ମାନେ ଭାଜିବ। ତାପରେ ଆମେ ତାକୁ ପାଣି ଆଡ଼୍ କରିଦେବା। ଆମେ ଯେତିକି ମାଛକୁ ସେଇ ଅନୁସାରେ ପାଣି ଆଡ଼୍ କରିଦେବା। ଆମେ 2 କପ୍ ମାତ୍ର ପାଣି ଆଡ଼୍ କରୁଛୁ, ଛୋଟ କପ୍ରେ ହେଲା କି। ହେଲା, ବର୍ତ୍ତମାନ ଏଇ ବେସରଟାକୁ ଆମେ ଫୁଟେଇବା। ଟିକେ ଆମେ ଲୁଣ ଦେଇଥିଲୁ, କାରଣ ଆମେ ଜାଣିଲୁ ଲୁଣ ଦେଇ କମ୍ ଅଛି। ତାପରେ ମାଛକୁ ଆଡ଼୍ କରିଦିଆଗଲା। ଦେଖନ୍ତୁ ମାଛ ଫୁଟିଲା ଏଇଭଳିଆ ଟାଇପ୍ର, ଟୋଟାଲି ହାଲକା ଘାଣ୍ଟିବ, ଲୁଣ ଭାଙ୍ଗିଯିବ। ମାଛ କଞ୍ଚା ମାଛ କରାହେଉଛି ନା, ଆମର ପୁରା ମାଛ ଏବେ ରେଡ଼ି ହେଲା। ଏବେ ପଖାଳ ଭାତକୁ ମାଛ ଖାଇବା ହେଲା କି। ବନ୍ଧୁମାନେ, ମୁଁ ଆପଣଙ୍କୁ ଏତିକି ବିଶ୍ୱାସ ଦେଉଛି, ଆପଣ ନିଜେ ଘରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଓକେ, ରହିଲି ଆଜି।